ଭାଉଜ ଯାହା ଯାହା କହିଥିଲେ ସବୁ ଓଗାଳି ଦେଲେ ଦିଅର ବାବୁ। ଏବେ ବନ୍ଧା ହୋଇ ଥାନାକୁ ଯାଉଛି ଦିଅର। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଦିନକୁ ଦିନ ଧଳା ଜହର କାରବାର ବେଧଡ଼କ ଚାଲିଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ ସିଧାସଳଖ ଧାମନଗର ଅଞ୍ଚଳ ପହଞ୍ଚି ବିଭିନ୍ନ ସ୍ଥାନକୁ ସପ୍ଲାଏ ହେଉଥିବା ଦେଖିବାକୁ ମିଳିଛି। ପୋଲିସ ଓ ଅବକାରୀ ବିଭାଗ ଦେଖଣାହାରି ସାଜିଛନ୍ତି। ମାସିକିଆ ବଟି ନେଇ ଚୁପ୍ ବସୁଥିବା ଅଭିଯୋଗ ହେଉଛି। ପୋଲିସ ଓ ଅବକାରୀ ବିଭାଗର କାମକୁ ସାଧାରଣ ଲୋକ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଅଞ୍ଚଳବାସୀ। ବିଭିନ୍ନ ସମୟରେ ଅସୁରାଳି, କଲ୍ୟାଣୀ, କୋଠାର, ମଙ୍ଗଳପୁର ଅଞ୍ଚଳରୁ ସାଧାରଣ ଲୋକେ ଡ୍ରଗ୍ସ ମାଫିଆଙ୍କୁ ଧରି ପୋଲିସକୁ ପ୍ରଦାନ କରୁଛନ୍ତି। ହେଲେ ଫଳ କିଛି ହେଉନଥିବା ଦେଖିବାକୁ ମିଳିଛି। ଖାଲି ଡ୍ରଗ୍ସ ନୁହେଁ, ଏବେ ପ୍ରତି ପାନ ଦୋକାନ ଠାରୁ ଆରମ୍ଭ କରି ଜଳଖିଆ ଓ ଗ୍ରୋସରୀ ଦୋକାନରେ ମଧ୍ୟ ଦେଶୀ ଓ ବିଦେଶୀ ମଦ ଆରାମରେ ମିଳିଯାଉଛି। ହେଲେ ପୋଲିସ ଓ ଅବକାରୀ ବିଭାଗର ଦେଖଣାହାରି ସାଜିଛନ୍ତି। ପୁଣି ଆଜି ଆନନ୍ଦପୁର ପଞ୍ଚାୟତ ମେଡିକାଲ ନିକଟ ହର ମହାଦେବ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ବୈତରଣୀ ପୋଲ ତଳେ କିଛି ମାସ ହେଲା ଡ୍ରଗ୍ସ କାରବାର ଚାଲୁଥିବାର ଅଭିଯୋଗ ହୋଇ ଆସୁଥିଲା। ଆଜି ଧାମନଗର ଅଞ୍ଚଳର ଜଣେ ଯୁବକ କିଛି ପୁଡ଼ିଆ ଧରି ଆନନ୍ଦପୁରର ହାତୀଡିହ ଛକରେ ବୈତରଣୀ ନଦୀ ସେପଟ ଯାଜପୁର ଜିଲ୍ଲା ହୀରାପୁର ଅଞ୍ଚଳର ଜଣେ ଯୁବକ ଏବଂ ଆନନ୍ଦପୁର ଡିହସାହିର ଜଣେ ଯୁବକଙ୍କୁ ଦେଉଥିଲା। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଏହାକୁ ସନ୍ଦେହ କରିଥିଲେ। ଯୁବକମାନେ ତା ପାଖକୁ ଯିବାରୁ ହୀରାପୁର ଅଞ୍ଚଳର ଯୁବକଟି ଦୌଡ଼ି ପଳାଇଥିଲା। ଧାମନଗର ଅଞ୍ଚଳର ଡ୍ରଗ୍ସ ବେପାରୀଟି ନିଜ ଲୁନା ଧରି ପଳାଇଥିଲା। ଏହାକୁ ନେଇ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ସନ୍ଦେହ ଆହୁରି ବଢ଼ିଥିଲା। ଏଣୁ ଲୁନା ଧରି ଯାଉଥିବା ଧାମନଗର ହବିବନଗରର ଯୁବକ ଶେଖ ଅବତାରଙ୍କୁ ଭଣ୍ଡାରୀ ପୋଖରୀ ଥାନା ଅଞ୍ଚଳର ବଲ୍ଲଭୀ ଘାଟ ନିକଟରେ ତାକୁ ଧରି ଆଣିଥିଲେ। ଏତିକି ବେଳେ ହୀରାପୁର ଅଞ୍ଚଳର ଚନ୍ଦନ ନାୟକ ହର ମହାଦେବ ନିକଟ ଅର୍ଦ୍ଧନିର୍ମିତ କଲ୍ୟାଣ ମଣ୍ଡପରେ ଲୁଚି ରହିଥିବା ଜଣାପଡ଼ିଥିଲା। ଦୁହିଁଙ୍କୁ ଧରି ହର ମହାଦେବ ମନ୍ଦିର ପାଖରେ ଧରିକି ପୋଲିସକୁ ଖବର ଦେଇଥିଲେ। ଧାମନଗର ଥାନା ଅଧିକାରୀ ବନମାଳୀ ବାରିକଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଲୋରେନ୍ କୁଜୁର ଓ ସହ ଦଳବଳ ଘଟଣାସ୍ଥଳରେ ପହଞ୍ଚି ଯୁବକ ଦ୍ୱୟଙ୍କୁ ଧରି ଥାନାକୁ ନେଇଛନ୍ତି। ପଚରା ଉଚରା ଜାରି ରଖିଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।